ସୁଧୁରିଛି ବନ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥା। ସଂକ୍ରମଣ ଭୟରେ ଆଇସିୟୁରୁ ପ୍ରାଇଭେଟ୍ ସୁଟ୍କୁ ସ୍ଥାନାନ୍ତର ହେଲେ ବନ୍ଧ। ସୁଧୁରୁଛି କ୍ରିକେଟର ରିଷଭ ପନ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା। ବର୍ତ୍ତମାନ ତାଙ୍କୁ ସଂକ୍ରମଣ ଭୟରେ ଆଇସିୟୁରୁ ପ୍ରାଇଭେଟ୍ ସୁଟ୍କୁ ସ୍ଥାନାନ୍ତର କରାଯାଇଛି। ଏନେଇ ସୋମବାର ସୂଚନା ଦେଇଛନ୍ତି ଦିଲ୍ଲୀ କ୍ରିକେଟ ଆସୋସିଏସନ ନିର୍ଦ୍ଦେଶକ ଶ୍ୟାମ ଶର୍ମା। ସଂକ୍ରମଣ ଭୟରେ ତାଙ୍କ ପରିବାରବର୍ଗ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ପ୍ରାଇଭେଟ୍ ସୁଟ୍କୁ ସ୍ଥାନାନ୍ତର କରାଯାଇଛି। ସେ ଭଲ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ସୂଚନା ଦେଇଛନ୍ତି ଶ୍ୟାମ ଶର୍ମା। ପନ୍ଥଙ୍କର ଏହି ଭୟାନକ ଦୁର୍ଘଟଣାରେ ପୁରା ଦେଶବାସୀ ଚିନ୍ତିତ ଥିବାବେଳେ ତାଙ୍କୁ ଭେଟିବାକୁ ହସ୍ପିଟାଲରେ ଭିଡ଼ ଲାଗି ରହୁଛି। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଶ୍ୟାମ ଶର୍ମା। ଏନେଇ ସେ କହିଛନ୍ତି ଯେ ଏତେ ମାତ୍ରାରେ ଲୋକ ତାଙ୍କୁ ଭେଟିବାକୁ ଗଲେ ସଂକ୍ରମଣ ହେବାର ବହୁତ ଆଶଙ୍କା ରହିଛି, ଫଳରେ ଭିଆଇପି ଗତିବିଧିକୁ ବନ୍ଦ କରିବା କଥା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଛି, ସେ ଖୁବ୍ ଶୀଘ୍ର ଭଲ ହୋଇଯିବେ। ଅନ୍ୟପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କରଧାମୀ ମାସ ହସ୍ପିଟାଲ ଯାଇ ଭାରତୀୟ ଦଳର ୱିକେଟ୍ କିପର ରିଷଭ ପନ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ଉତ୍ତରାଖଣ୍ଡର ଡେରାଡୁନରେ ରିଷଭ ପନ୍ଥଙ୍କ ଚିକିତ୍ସା ଜାରି ରହିଛି। ପନ୍ଥଙ୍କ ଦୁର୍ଘଟଣା ପରେ ପୁରା ଦେଶରେ ଏନେଇ ଚର୍ଚ୍ଚା ଲାଗି ରହିଛି। ସେ ଚଲାଉଥିବା ଗାଡ଼ିର ଅବସ୍ଥା ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେଉଛି। କ୍ରିକେଟରଙ୍କୁ ସୁସ୍ଥ କରିବାକୁ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ପନ୍ଥଙ୍କୁ ଅତି କମ୍ରେ 3-6 ମାସ ସମୟ ଲାଗିବ ବୋଲି ଋଷିକେଶସ୍ଥିତ ଏମ୍ସ ମେଡିକାଲ ଡାକ୍ତର କୁମାର ମିଡିଆ ଆଗରେ ପ୍ରକାଶ କରିଛନ୍ତି। ଫଳରେ ଆସନ୍ତା ଫେବୃଆରୀ ମାର୍ଚ୍ଚରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ଷ୍ଟେଜ୍ ସିରିଜ୍ ସମେତ ଆଇପିଏଲ୍ରେ ସେ ଖେଳିବା ସମ୍ଭାବନା ନାହିଁ। ଗତ ଶୁକ୍ରବାର ସକାଳେ ରିଷଭ ଦିଲ୍ଲୀରୁ କାର୍ ଡ୍ରାଇଭିଂ କରି ଉତ୍ତରାଖଣ୍ଡସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଡିଭାଇଡରରେ ପିଟି ହୋଇ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏଥିରେ ପନ୍ଥ ଗୁରୁତର ଆହତ ହୋଇଥିଲେ। ଡାକ୍ତରମାନେ ତାଙ୍କୁ ଶୀଘ୍ର ସୁସ୍ଥ କରିବାକୁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।